ପାଣି ଟ୍ୱିନ୍ସ ଲଘୁଚାପ ବର୍ଷାରେ ବେହାଲ ଟ୍ୱିନ୍ସ ଯେଉଁଠି ଦେଖ ପାଣି ହିଁ ପାଣି ଜଳାବର୍ଣ୍ଣ ପୁରା ସହର ପାଣି ଘେରରେ ଫସିଛନ୍ତି ଲୋକେ ଅସ୍ତବ୍ୟସ୍ତ ଜନଜୀବନ ଉବୁଟୁବୁ ରାଜଧାନୀ ଅବିଶ୍ରାନ୍ତ ବର୍ଷାରେ ଦହଗଞ୍ଜ ସହରବାସୀଙ୍କ ଜୀବନ ଯୁଆଡ଼େ ଦେଖ ବର୍ଷା ବିତ୍ପାତ ଖାଲି ତୁହାକୁ ତୁହା ବର୍ଷା ଦେଖନ୍ତୁ ଦୃଶ୍ୟ ରାସ୍ତା ଉପରେ କିପରି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ ଗାଡ଼ି ମୋଟର ତ ଯିବା ଆସିବା ଦୂରର କଥା ଚାଲିକି ଯିବା ବି ମୁସ୍କିଲ ଏ ଚିତ୍ର ହେଉଛି ଡୁମଡୁମା ପଞ୍ଚଶଖା ଅଞ୍ଚଳର ଖାଲି ଏ ଅଞ୍ଚଳ ନୁହେଁ ପ୍ରବଳ ବର୍ଷା ଯୋଗୁଁ ସହର ସାରା କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି ଘରେ ପାଣି ପଶିଥିବା ବେଳେ ଭୋକ ଉପାସରେ ଲୋକେ ସେପରି ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ଓୟୁଟି ପାଚେରୀ ଆମକୁ ଖାଲି ଟିକେ ଟିକେ ଆମକୁ ସ୍ମାର୍ଟ ସିଟିରେ ରହୁଛୁ ଆମକୁ ଟିକେ ଭଲ ରାସ୍ତା ଟିକେ ହୁଅନ୍ତା ଆମେ ଟ୍ୟାକ୍ସ ପେୟର ଆମେ ମିଡିଲ କ୍ଲାସ ଫ୍ୟାମିଲି ମାନେ ବେଶୀ ସଫଲ ରହୁଛୁ ଆଜିକା ଡେଟ୍ରେ ଆମେ ମିଡିଲ କ୍ଲାସ ଫ୍ୟାମିଲି ଆମେ କାହାକୁ କହିବୁ ଆମେ ଟ୍ୟାକ୍ସ ଦେଉଛୁ ହେଲେ ଆମ ପାଇଁ କିଛି ନାହିଁ ଆମର କ'ଣ କିଛି ରାଇଟ୍ ନାହିଁ ଯେ ଆମେ ଗୋଟେ ସୁସ୍ଥ ରାସ୍ତା ସୁସ୍ଥ ଡ୍ରେନ୍ ଠିକ୍ ଲାଇଟ୍ ଗାଡ଼ି ମଟର ଆସିପାରୁଥିବ ତା ପାଇଁ କ'ଣ ଆମେ ଯୋଗ୍ୟ ନୁହଁ ନା କ'ଣ ଆଉ ଏଠି ଯେଉଁ ସବୁ ଦୁର୍ଘଟଣା ଘଟିଲାଣି ତଥାପି କାହାର ନିଦ ଭାଙ୍ଗୁନାହିଁ ଆମେ କେମିତି ମଣିଷ ଭଳିଆ ବଞ୍ଚିବୁ ବର୍ଷାଟା ପୁରା ଲଗାଣ ବର୍ଷା ସକାଶେ ପାଣି ପୁରା ହେଭି ଜୋର୍ସରେ ଭରିଲା ଭରିବା ଫଳରେ ଯେଉଁ ଡିଭାଇଡର ଉପରେ ପ୍ରାୟ 2 ଫିଟ୍ ଉପରେ ପାଣି ଚାଲିଲା ପାଣି ସିଆଡ଼େ ସବୁ ଯାଇପାରିଲାନି ସବୁ ଏଇପଟ ପଟ ଲାଗି ପାଚେରୀ କରରେ ଯାଇକି ସବୁ ପୁରା ଇଏ ହେବା ଫଳରେ ପାଚେରୀଟାକୁ ପାଣି ପଶିକି ପେଲିଦେଲା ସେପଟକୁ ଘୁଷୁରି ପଡ଼ିଲା ପାଚେରୀ ଆଉ ପାଚେରୀ ପୁରା ଭାଙ୍ଗିକି ସବୁ ପୁରା ଏପଟେ ଭାସିଗଲା ସବୁ ଏପଟେ କଟକ ସହର ଉପରେ ଟିକେ ନଜର ପକାନ୍ତୁ ସାଙ୍ଘାତିକ ହୋଇପଡ଼ିଛି ଲୋକଙ୍କ ସ୍ଥିତି ନଜର ଯେଉଁଠିକି ପହଞ୍ଚିବ ସେତେ ଯାଏଁ ପାଣି ହିଁ ପାଣି ବାଦାମବାଡ଼ି ପଟାପୋଲ ବକରାବାଗ ସୂତାହାଟ ବଜରା କବାଟି ଫ୍ରେଣ୍ଡସ କଲୋନୀ ଶାନ୍ତ ସାହି ଅଞ୍ଚଳ ପାଣି ଘେରରେ ରାସ୍ତାଘାଟଠୁ ଆରମ୍ଭ କରି ଘରେ 2 ଦିନ ହେଲା ପାଣି ଲହଡ଼ି ମାରୁଛି ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜି ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି ମେୟର ଆମେ ପୁରା ସହରଟାରେ ବର୍ତ୍ତମାନ ବ୍ଲକେଜ୍ କେଉଁଠି ନାହିଁ ପାଣି ଗୋଟାଏ ରୋଡ଼ ବ୍ଲକ୍ ହୋଇଛି ଗାଡ଼ି ଘୋଡ଼ା ଅଚଳ ଏପଟୁ ଲୋକ ଯାଇପାରିବେ ନା ସେପଟୁ ଲୋକ ଯାଇପାରିବେ ଏବେ ସ୍ଥିତି ନାହିଁ କିନ୍ତୁ କିଛି ତଳିଆ ଅଞ୍ଚଳ ଡିମାର୍କେଟ୍ ଅଛି 50-60 ବର୍ଷ ସଦରୀ ଅଞ୍ଚଳ ବିଶେଷ କରି ଏଇ ଦେଖିବେ ଫ୍ରେଣ୍ଡସ କଲୋନୀ ଦେଖିବେ ଏଇ ଜୋନ୍ଟା ଗମାଡ଼ିଆଟା ଦେଖିବେ ଏବଂ ପଟାପୋଲ ଦେଖିବେ ଏବଂ ଦେଖିବେ ବକରବା ସାହି ଏବଂ ଏପଟେ ଦେଖିବେ ରାଉସାପାଟଣା 1-2 ଲେନ୍ ଯେଉଁ ଦେଖିବେ ଆମେ ବଲ୍ବ ପମ୍ପ ଦେଇଗଲା ପରେ ବି ଏଇଟା 50-60 ବର୍ଷର ସମାସାନ ଦିନକର ସମାସାନ ନୁହଁ ଯଦି ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହୋଇଯାଏ ଏଇ ପାଖ ଜୋନ୍ଟା ଯେଉଁ 60-70 ବର୍ଷ ସମାସା ତାଙ୍କ ଦୂର ହୋଇଯିବ 2 ଦିନ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ ସ୍ୱପ୍ନଞ୍ଜଳି ମହାନ୍ତି ଚିନ୍ମୟ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍